ବଲାଙ୍ଗୀର ଜିଲ୍ଲା କପିଲାଭଟା ପଞ୍ଚାୟତନେ ଗୋଟିଏ କୋଟିନୁ ଅଧିକା ଟଙ୍କାର ମହାଲୁଟ୍ ନକଲି ଫାଇଲ୍ ଖୋଲିକିନା ସରକାରୀ ପଇସା ଆତ୍ମସାତ କରିଥିବାର ଅଭିଯୋଗ ଆଇଛି। ମନରେଗା ଆବାସ ଅମୃତ ସରୋବର ଯୋଜନାତି ଦେଖ୍ବାକେ ମିଳିଛେ ଘୋଟାଲା। ଇନେ ପ୍ରଶ୍ନ, ଦୁର୍ନୀତିର ତଦନ୍ତ କରବେ କେଁ ବଲାଙ୍ଗୀର ଜିଲ୍ଲାପାଲ? ଦୁର୍ନୀତି ଦୁର୍ନୀତି ଆର୍ ମହା ଦୁର୍ନୀତି, ଗୋଟେ କୋଟି ନୁ ଅଧିକା ଟଙ୍କାର ମହାଲୁଟ, ନକଲି ଫାଇଲ ଖୋଲିକିନା ସରକାରୀ ପଇସା ଆତ୍ମସାତ। ମନରେଗା ଆବାସ ଅମୃତ ସରୋବର ସବୁତି ଘୋଟାଲା। ସରପଞ୍ଚ ଜେଇ ପିଓ ମିଳିମିଶି ଖାଇଗଲେ ପଇସା, ଦୁର୍ନୀତିର ତଦନ୍ତ କରବେ କେଁ ବଲାଙ୍ଗୀର ଜିଲ୍ଲାପାଲ? ଲାଖେ କି ଦୁଇ ଲାଖ ନୁହେଁ, ସେ ଖାଏକେ ଗୋଟେ କୋଟି ନୁ ଅଧିକା ଟଙ୍କାର ମହା ଘୋଟାଲା। ପଞ୍ଚାୟତରେ ଏନ୍ତା ଦୁର୍ନୀତି ହେସି ଶୁଣିଲେ ଆପଣ ଆବାକ୍ ହେଇଯିବେ। କେନ୍ତା ସରକାରୀ ବାବୁ ରାଜନେତା ମିଳିମିଶିକିନା ଗରିବ ଲୋକଙ୍କର ପେଟେ ଲାତ ମାରୁଛନ୍, ସବୁ ଧରା ପଡ଼ି ଯାଇଛେ। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣା ବ୍ଲକ କପିଲାଭଟା ପଞ୍ଚାୟତରେ ନକଲି ଫାଇଲ କରିକିନା ସରକାରୀ ଯୋଜନାର ପଇସା ହଡ଼ପ କରାଯାଇଥିବାର ଅଭିଯୋଗ ହେଇଛେ। ବିନା କାମତି ମନରେଗା ଆବାସ ଅମୃତ ସରୋବର ଏନ୍ତା ଯୋଜନାତି ଘୋଟାଲା ହେଇଥିବାର ଜଣାପଡ଼ିଛେ। ତିନି ଚାରି ବର୍ଷ ହେଲା ପୁରା ଯେତେ କେଚଡ଼ା ଗାଁର ସବୁ ଲୋକ ଆସିକରି ଆମେ କେଚଡ଼ାକେ ସାଫ କରିକରି ଆମେ ମେଟ୍ କାମ କରିଛୁଁ। ଆର୍ କିଛି ଲୋକ ବୋଲୁଛନ୍ ନେକେ ମହାଦେବ ମନ୍ଦିର ଦୁଇଟା ଫାଇଲ ଖୁଲିଛି ବୋଲୁଛନ୍, ମାତ୍ର ମହାଦେବ ଗୁଡ଼ିର ଯେନ୍ ଫାଇଲ ଅଛି ସେଟା କାମ ନେଇ ହେବାର, ଅମରାଟାର କାମ ହେଇଛେ। 2023-24 ଯେନ୍ କାମ ହେଇଛେ ବର୍ତ୍ତମାନ ଏଇ ଅମରାଟାଲକେ ସଫା କରିବାର ଦ୍ୱାରା ଅନେକ ଲୋକ ଗାଧୋଇ ପାଧୋଇ କରି ଉପକୃତ ହେଉଛନ୍। ଆର୍ ଏ ମୁଡ଼ା ହଉଛେ ଗୋଟେ ବଟୁଣାର ଗୋଟେ ମୁଡ଼ା, ଯେନ୍ଟାକି ସମସ୍ତେ ନିର୍ଭର କରସନ୍ ଏ ମୁଡ଼ାକେ। ରାଇଜେ 5T ର ଧଜିଆ ଉଡ଼ୁଥିବାର ବେଲ୍କେ ଇ ଘୋଟାଲାତି ସରପଞ୍ଚନୁ ମୋଲ କରି ପିଓ ଜେଇ GRS ସବେ ମିଶିଥିବାର ଅଭିଯୋଗ ହେଇଛେ। କପିଲାଭଟା ପଞ୍ଚାୟତନେ 2021-22 2022-23 ଆର 2023-24 ଆର୍ଥିକ ବଛରନେ ଲାଖ ଲାଖ ଟଙ୍କାର ଦୁର୍ନୀତି ଦେଖ୍ବାକେ ମିଳିଛେ। ଏନ୍ତା କେତନି କେତେ ନକଲି ଫାଇଲ ହେଇଛେ ଆର କାମ କିଛି ନାଇଁ ହେବା। କେନ 10 ଲାଖ ତ ଆର କେନ 20 ଲାଖ ଆର କେନ 30 ଲାଖ ର ଘୋଟାଲା। ଦାଦନ ପ୍ରଣବ ଜିଲ୍ଲାନେ ଲୁକେ କାମ ନାଇଁ ପାଇକିନା ବାହାର ରାଜ୍ୟକେ ଯାଉଥିବାର ବେଲ୍କେ ପଇସା ହଡ଼ପ କରି ବାବୁ ଅଧିକାରୀ ମାଲେମାଲ ହେଉଛନ୍। ଦୁର୍ନୀତି ନେଇକିନା ଗାଁ ଲୁକେ ବଙ୍ଗମୁଣ୍ଡା BDO ଜିଲ୍ଲାପାଳ ଆର PDDRDଙ୍କ ଠାନେ ଅଭିଯୋଗ କରିଛନ୍, ହେଲେ ଆକ୍ସନ କିଛି ନାଇଁ ହେବା। ଆମର କପିଲାଭଟା ଗ୍ରାମ ପଞ୍ଚାୟତରେ ଯେଉଁ NRGSରେ ଉନ୍ନତିମୂଳକ କାମରେ ଦୁର୍ନୀତି ହେଉଛେ, 5T ସ୍କୁଲରେ କନଷ୍ଟ୍ରକ୍ସନରେ ଦୁର୍ନୀତି ହେଉଛେ, ଆବାସ ଯୋଜନାରେ ଯେଉଁ ପ୍ରକାର ଦୁର୍ନୀତି ହେଉଛେ, ଏ ବିଷୟରେ ଆମେ BDO ମହୋଦୟଙ୍କୁ କଲେକ୍ଟର ମହୋଦୟଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିଛୁ, ବାରମ୍ବାର ଅବଗତ କରାଇଛୁ, ହେଲେ କୌଣସି ପ୍ରକାର ଆକ୍ସନ ନାଇଁ ନେଇ ଆଜି ପର୍ଯ୍ୟନ୍ତ କୌଣସି ନ ଆକ୍ସନ ନେବାରୁ ରାଜ୍ୟ ସରକାର କେନ୍ଦ୍ର ସରକାର ପର୍ଯ୍ୟନ୍ତ ଆମର ଏଇ ଖବରଟା ପହଞ୍ଚିବା ବୋଲି ଆମକୁ ଆଶା ଅଛି। କପିଲାଭଟା ପଞ୍ଚାୟତରେ ଗୋଟେ କୋଟି ସୁହା ଗାଁ ଲୋକେ ବଙ୍ଗମୁଣ୍ଡା BDO PDDRDA ଆର୍ ବଲାଙ୍ଗୀର ଜିଲ୍ଲାପାଳଙ୍କ ଠାନେ ଅଭିଯୋଗ କଲେ ପରେ ବି କାର୍ଯ୍ୟାନୁଷ୍ଠାନ ଶୁଣ, ଏବେ ଗାଁ ଲୋକେ ତଦନ୍ତ ଦାବି କରୁଛନ୍। କେବେ ବଲାଙ୍ଗୀର ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେବେ ତାହାକେ ନେଇକରି ସମକର ଅପେକ୍ଷା। ବଲାଙ୍ଗୀରନୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତଙ୍କ ସାଙ୍ଗେ ତରୁଣ ସାହୁ, ଅର୍ଗସ ନ୍ୟୁଜ୍।